ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ଜଗୁଲା ଜଗା ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆସନ୍ତୁ, ଆଜି ଗୋଟେ ରେସିପି ବନାଉଛି, ଡାଲମା, ବାଡ଼ିଆ ଡାଲମା ଗୋଟେ ଆଜି କରୁଛି। ଆଉ ଦେଖନ୍ତୁ କେମିତି ହେଇଛି। ଆଉ ଆସନ୍ତୁ, ଛୁଙ୍କ ଦେବା ଡାଲମାକୁ। ବର୍ତ୍ତମାନ ଦେଖନ୍ତୁ, ମସଲା ଆଉ ଟମାଟୋ ଆଉ ମୋର ଯେଉଁ ସିଝା ମସଲା ଥିଲା, ତାକୁ ପକାଇକି ମୁଁ ବର୍ତ୍ତମାନ ଛୁଙ୍କ ପ୍ରସ୍ତୁତ କରୁଛି। ତାପରେ ଡାଲମାଟାକୁ ଛୁଙ୍କ ଦେବା। ଛୁଙ୍କ ଦେଲା ପରେ ତାପରେ ଖାଇବା, ଆଉ କ'ଣ କରିବା? ଇଏ ଅଛି ଆଉ ଆଜ୍ଞା ମୋର ନିଜସ୍ୱ ଯାଯାବର ଲୋକ। ବର୍ତ୍ତମାନ ମୁଁ କରୁଛି, କରିକି ଖାଇବି। ବୁଢ଼ା ବାପାଟା ଅଛି ମୋର, କ'ଣ କରିବା, ଚଳିବା ସେମିତି। ଭଗବାନ ମୋତେ ଯେମିତି ରଖିଛନ୍ତି, ଭଲରେ ରଖିଛନ୍ତି। ଦୟାକରି ସାଙ୍ଗମାନେ ଟିକେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ମୋର ଏପର୍ଯ୍ୟନ୍ତ ଗୋଟିଏ ହେଲେ ମୋତେ କେହି ସପୋର୍ଟ କରୁନାହାନ୍ତି। ଯାହା ତ ଦେଖୁଛନ୍ତି କମ୍ ଦେଖୁଛନ୍ତି। ଯଦି ଭଲ ନ ଲାଗୁଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆଉ ଭିଡ଼ିଓ କରିବିନି। ମୁଁ ଯେଉଁ ଆଶାରେ ରଖିଛି, ମୋର କିଛି ସାଙ୍ଗମାନେ ବାହାରୁ ଆସ, ମୋତେ ଟିକେ ସପୋର୍ଟ କରନ୍ତୁ, ମୋ ସହିତ ସାଙ୍ଗ ହୁଅନ୍ତୁ ବୋଲି, ସେ ତ ହେଇପାରୁନି। ହଉ, ଯାହା କରିବେ। ଜୟ ମା ବଗଳାମୁଖୀ, ଜୟ ବଜରଙ୍ଗବଲି। ଆଉ ଆଜି ତ ମଙ୍ଗଳବାର, ଆମିଷ କିଛି ହେବନି, ମୁଁ ଖାଇବିନି। ପ୍ରଭୁ ବଜରଙ୍ଗବଲିଙ୍କ ଇଏରେ ଅଛି। ଆଉ ଦୟାକରି ମୋତେ ଟିକେ ସପୋର୍ଟ କରନ୍ତୁ। ତେଣୁକରି ଆଜି ସ୍ଥିର କଲି ଗୋଟେ ବାଡ଼ିଆ ଡାଲମା କରିବା ପାଇଁ। ଆଉ ଦେଖନ୍ତୁ, ବର୍ତ୍ତମାନ ଆମର ମସଲା 75% ହେଇଗଲାଣି। ଏବେ ତାକୁ ଛୁଙ୍କ ଦେବା। ଆଉ ଏପଟେ ଦେଖନ୍ତୁ, ଡାଲମା ପୁରା ହେଇକି ଥୁଆ ହେଇଛି। ଆକୁ ଏଥିରେ ଢାଳିବା। ଜୀବନ ବଞ୍ଚେଇବାକୁ ହେଲେ ଆଜ୍ଞା, ସେ ଯାହା ବି ହଉ, ପେଟକୁ ତ ଗଣ୍ଡେ ଖାଇବାକୁ ପଡ଼ିବ। ଆଉ ମୋର ତ ଯେମିତି ସେଟା ଇନକମ୍ ନାହିଁ ସହଜ, ମୋର ତ କେହି ମୋତେ ଆଉ ସହଯୋଗ କରିବାକୁ କେହି ନାହାନ୍ତି। କିଛି କମଉଛି ଆଜ୍ଞା, ଖଟିଖିଆ ଲୋକ, ମୂଲିଆ ଲୋକ, ସେତିକିରେ ଚଳୁଛି। ଯାହା ଯେମିତି ଯେତେବେଳେ ହେଉଛି କରିକି ଖାଇଦେଉଛି। ଦେଖନ୍ତୁ, ଏବେ ଆସନ୍ତୁ ଦେଖିବା, ଆକୁ ଆମେ ଛୁଙ୍କ ଦେବା। ଏ ଦେଖନ୍ତୁ ଡାଲମା, ବାଡ଼ିଆ ଡାଲମା। ପ୍ଲିଜ୍ ସାଙ୍ଗମାନେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ହେଇଛି କ'ଣ କମେଣ୍ଟ ବି କରିପାରିବେ। ରହୁଛି, ଜୟ ଜଗନ୍ନାଥ।